କେନ୍ଦୁଝର ଜିଲ୍ଲା ବଡ଼ବିଲି ପୌରାଞ୍ଚଳର ପ୍ରତ୍ୟେକ ୱାର୍ଡ ଗଳିକନ୍ଦିରେ ଏବେ ବିକାଶର କାର୍ଯ୍ୟ ବୃଦ୍ଧି ହୋଇ ଚାଲିଛି। ଜନତାଙ୍କର ବିକାଶ ପାଇଁ ବଡ଼ବିଲି ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ ନିଜ ବାସଭବନରେ ଏକ ଜନତା ଦରବାର କାର୍ଯ୍ୟାଳୟ ନିର୍ମାଣ କରି ସମସ୍ତଙ୍କର ସମସ୍ୟାକୁ ସମାଧାନ କରି ଚାଲିଛନ୍ତି। ଜନତା ଦରବାର କାର୍ଯ୍ୟାଳୟକୁ ପ୍ରତ୍ୟେକ ଦିନ ବିଭିନ୍ନ ୱାର୍ଡରୁ ଶତାଧିକ ଲୋକମାନେ ପହଞ୍ଚି ନିଜ ନିଜ ୱାର୍ଡରେ ପାଣି ଯୋଗାଣ, ବିଦ୍ୟୁତ୍ ଖୁଣ୍ଟ, ସଡ଼କ ରାସ୍ତା, ଗୋଷ୍ଠୀ ଅଙ୍ଗନବାଡ଼ି କେନ୍ଦ୍ର ଇତ୍ୟାଦିର କାର୍ଯ୍ୟ କେମିତି ହୋଇପାରିବ ତାହା ବିଚାର ବିମର୍ଶ କରି ନିରାକରଣ କରାଯିବ ସେ ବିଷୟକୁ ସବିଶେଷ ଅଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତଙ୍କୁ ତଥ୍ୟ ଦେଇଥାନ୍ତି। ଫଳରେ ଅଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ ପ୍ରତ୍ୟେକ ୱାର୍ଡର ଗଳିକନ୍ଦି ନିକଟରେ ପହଞ୍ଚି ଉପସ୍ଥିତ ହୋଇ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ଅଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ ଯେଉଁ ଗଳିକନ୍ଦି ନିକଟକୁ ଯାଇଥାନ୍ତି ସ୍ଥାନୀୟ ଲୋକଙ୍କର ମନଚଞ୍ଚଳ ହୋଇ ଖୁସିର ଲହରୀ ଦେଖିବାକୁ ମିଳିଥାଏ ଏବଂ ଛୋଟ ଛୁଆଙ୍କୁ ନେଇ ବୃଦ୍ଧାମାନେ ମଧ୍ୟ ଅଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତଙ୍କୁ ଜାବୁଡ଼ି ଧରିଲା ପରେ ମଧ୍ୟ ଲକ୍ଷ୍ମଣ ମହାନ୍ତଙ୍କ କୌଣସି ଭେଦଭାବ କିମ୍ବା ଅହଂକାର ନଥାଏ। ବଡ଼ବିଲି ଠାକୁରାଣୀ ଅଞ୍ଚଳରେ ଥିବା କେତେକ ଖଣି କମ୍ପାନୀର ବଡ଼ବିଲି ଅଞ୍ଚଳର ଶ୍ରମିକ ଓ ଶ୍ରମିକାମାନେ କାମ କରିଥାନ୍ତି ଏବଂ ଖଣି କମ୍ପାନୀର ମ୍ୟାନେଜମେଣ୍ଟ ଶ୍ରମିକଙ୍କୁ ସଠିକ୍ ସମୟରେ ଦରମା ନଦେଇ ଦରମା ଦେବା ପାଇଁ କୁଣ୍ଠାବଦ୍ଧ ହୋଇଥାନ୍ତି। ପରିପ୍ରେକ୍ଷୀରେ ଅଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତଙ୍କ ବାସଭବନରେ ଥିବା ଜନତା ଦରବାର କାର୍ଯ୍ୟାଳୟକୁ ଶ୍ରମିକ ଓ ଶ୍ରମିକାମାନେ ଦ୍ୱାରସ୍ଥ ହୋଇ ଦରମା ପାଇବା ପାଇଁ ଅଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତଙ୍କୁ ଗୁହାରି ଜଣାଇଥାନ୍ତି। ତତ୍କାଳୀନ ଅଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ ଫୋନ୍ ମାଧ୍ୟମରେ ଖଣି କମ୍ପାନୀର ମ୍ୟାନେଜମେଣ୍ଟକୁ ସିଧାସଳଖ ଶ୍ରମିକଙ୍କର ଦରମା ଦେବା ପାଇଁ ଆହ୍ୱାନ କରନ୍ତି। ଯଦି ଶ୍ରମିକଙ୍କର ଦରମା ନଦେଲେ ଖଣି କମ୍ପାନୀ ଗେଟ୍ ସମ୍ମୁଖରେ ବିକ୍ଷୋଭ କରି ଧାରଣା ଦିଆଯିବ ଏବଂ ଏସବୁ ବିଷୟ ସିଧାସଳଖ ମାନ୍ୟବର ନବୀନ ବାବୁଙ୍କୁ ମଧ୍ୟ ବାର୍ତ୍ତା ଦିଆଯିବ ବୋଲି ଖଣି କମ୍ପାନୀ ମ୍ୟାନେଜମେଣ୍ଟମାନଙ୍କୁ ଅଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ ଆହ୍ୱାନ ଦେଇଥାନ୍ତି, ଯାହାଫଳରେ ଖଣି କମ୍ପାନୀର ମ୍ୟାନେଜମେଣ୍ଟ ସବୁ ଭୟଭୀତ ହୋଇ ଶ୍ରମିକ ଓ ଶ୍ରମିକାଙ୍କ ଦରମା ସବୁ ସମ୍ପୂର୍ଣ୍ଣ ଭାବରେ ସଠିକ୍ ସମୟରେ ତୁରନ୍ତ ପୈଠ କରିଥାନ୍ତି। ମାନ୍ୟବର ନବୀନ ପଟ୍ଟନାୟକ ମଧ୍ୟ ଅଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତଙ୍କ କାର୍ଯ୍ୟକୁ ଦେଖି ରାସ୍ତା ସଫେଇ କରିବା ପାଇଁ ଏକ ବଡ଼ ଯାନ୍ତ୍ରିକ ଗାଡ଼ି ପ୍ରଦାନ କରିଛନ୍ତି, ଯାହାଫଳରେ ବଡ଼ବିଲି ପୌରାଞ୍ଚଳର ବାସିନ୍ଦା ଧୂଳିମାଟିରୁ ରକ୍ଷା ପାଇପାରିବେ। ଅଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତଙ୍କ କହିବା ଅନୁଯାୟୀ ମାନ୍ୟବର ନବୀନ ବାବୁଙ୍କର ନିର୍ଦ୍ଦେଶକୁ ମୁଁ ପାଳନ କରିବି କରୁଥିବି। ମୁଁ ବଡ଼ବିଲି ପୌରାଞ୍ଚଳବାସୀଙ୍କ ପାଇଁ ସ୍ୱେଚ୍ଛାକୃତ ଭାବରେ ବିକାଶର ପରିବର୍ତ୍ତନ କରିବ କହି ମତ ପ୍ରକାଶ କରିଛନ୍ତି। ଆଉ ମୋ ବଡ଼ବିଲ୍ ଯେଉଁ ଲୋକ ଦେଖୁଛନ୍ତି ପୁରା ବଡ଼ବିଲ୍ ସାରା, ଆପଣମାନେ ଜାଣିଥିବେ ଦୁଇ ମାସ ଆଗରେ ଆମ କାଉନସିଲ୍ ଆଣୁ ଗୋଟେ ଯୋଜନା ପଠାଇଥିଲା ଯେ ଆମ ଏରିଆ ଘୋରି ଡଷ୍ଟ ଏରିଆ, ଆମ ସରକାରକୁ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଅନୁରୋଧ କରିଥିଲୁ କି ଆମ ଆଜ୍ଞା ଆମ ବଡ଼ବିଲ୍ ଘୋରି ଅଞ୍ଚଳ ଏରିଆ ସବୁ ଭୁବନେଶ୍ୱର କଟକରେ ମେସିନ୍ ଚାଲିଛି, ଯଦି ଆମ ପ୍ରତି ଟିକେ ଦୃଷ୍ଟି ଦେବେ ଗୋଟେ ମେସିନ୍ ପଠାଇଦେବେ ତ ଆମର ବଡ଼ବିଲ୍ବାସୀ ବହୁତ ଉପକୃତ ହେବେ। ସେଥିପାଇଁ ଆମେ ବଡ଼ବିଲ୍ବାସୀ ତରଫରୁ ଅନେକ ଅନେକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଜଣାଇବା ସାଙ୍ଗେ ସାଙ୍ଗେ ବଡ଼ବିଲ୍ବାସୀ ତରଫରୁ ଶୁଭେଚ୍ଛା ଧନ୍ୟବାଦ ଜଣାଇ ମୁଁ ବଡ଼ବିଲ୍ବାସୀ ତରଫରୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଏଟାକୁ ଆମେ ଏବେ ରୋଡ଼ରେ ଟ୍ରାଏଲ୍ କରାଚାଲିଛି, ଦେଖିବା କ'ଣ ହେଉଛି, କେତେ ମାଲ ତା କାପାସିଟି ଉଠାଇବାର ଆମକୁ ଆଣିବା, ମେନ୍ ରୋଡ଼ ରାସ୍ତା କମ୍ ଅଛି, ଆମ ଟ୍ରାନ୍ସପୋର୍ଟିଂ ରାସ୍ତା ବହୁତ ଏରିଆରେ ଅଛି, ତ ଟ୍ରାନ୍ସପୋର୍ଟିଂ ରାସ୍ତାରେ କେମିତି ମାଲ ଉଠାଇପାରିବ ତାକୁ ଆମେ ଦେଖିବୁ, ତାପରେ ତାକୁ ଆମେ ଯଦି ଆମ ବଡ଼ବିଲ୍ବାସୀ ପୁରା ଖୁସି ହେବେ ହଁ ଏ ମେସିନ୍ ଦ୍ୱାରା ଆମ ବଡ଼ବିଲ୍ ଯେତେ ଆଇରନ୍ ଡଷ୍ଟ ଉଠୁଛି ତ ତାକୁ ଆମେ ରେଗୁଲାର ବଡ଼ବିଲ୍ରେ କଣ୍ଟିନ୍ୟୁ ଚାଲିବୁ। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।